ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର ଏହି ଆତ୍ମଯୋଗ ପୀଠସ୍ଥଳୀ ତପୋବନରେ ମହିମା ସ୍ୱାମୀଙ୍କର 21 ଦିନାଙ୍କ ଯୋଗନିଦ୍ରା ମହୋତ୍ସବ ଚାଲି ରହିଛି। ଏହି ଅବସରରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଏହି ତପୋବନ ପୀଠରେ ଅନୁଷ୍ଠିତ ହେଉଛି। ଯୋଗ ସାଧନା ଦିବସର ସ୍ମୃତି ଉଦ୍ଦେଶ୍ୟରେ ଆମର ଯେଉଁ ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ତା ମଧ୍ୟରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ, ଘୃତବତୀ ପ୍ରଜ୍ୱଳନ, ଜଗତ କଲ୍ୟାଣ କଳ୍ପେ ସାମୂହିକ ବିଭୁ ପ୍ରାର୍ଥନା ଏବଂ ଅହରାତ୍ର ନାମ ଭଜନ ଆଜି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଏହି ପୀଠର ନୀତି ପୂଜକ ବାବା ବିନୋଦ ବାବା ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେ ବ୍ରତ ରଖିଛନ୍ତି। 21 ଦିନାଙ୍କ ଯୋଗ ନିଦ୍ରାର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସେ ଏହିଭଳି ତପସ୍ୟା ଅବସ୍ଥାରେ ରହିଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ଏକ ପତ୍ର କୁଡ଼ିଆରେ ଅବସ୍ଥାନ କରୁଛନ୍ତି। ସେଇଠାରେ ଶୟନ, ସେଇଠାରେ ଉପବେଶନ, କେବଳ ନିତ୍ୟ ନୈମିତିକ କାର୍ଯ୍ୟରେ ଯାହା ସମୟ ଅତିବାହିତ କରୁଛନ୍ତି। ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ସେ ଗୁପ୍ତ ଭାବରେ ସମାଧାନ ସମାହାର କରୁଛନ୍ତି ଏବଂ ଏହି ଯୋଗ ସାଧନା ଅବସ୍ଥାରେ ସେ ଏହି ଫଳମୂଳ ଭିକ୍ଷା କରି ଏଇଠାରେ ତପସ୍ୟା କରୁଛନ୍ତି। ଆଜି ଆମ୍ଭେ ଏହି ତପୋବନ ପୀଠକୁ ଷୋଡ଼ଶ ଦିବସରେ ଆସି ପହଞ୍ଚି ବାବାଙ୍କର ଦର୍ଶନ ଲାଭ କରି ସୌଭାଗ୍ୟ ନିଜକୁ ମନେ କରୁଛୁ। ବାବାଙ୍କର ଏହି ପତ୍ର କୁଡ଼ିଆ ଭିତରେ ଥିବା ଏହି ଦୃଶ୍ୟଟି ମୁଁ ଭିଡ଼ିଓ ମାଧ୍ୟମରେ ରେକର୍ଡ଼ିଂ କରି ନିଜକୁ ସୌଭାଗ୍ୟବନ୍ତ ମନେ କରୁଛି।